ପିଲାବେଳେ ମୁଁ ଭାବୁଥିଲି ବାପା କେବେ କାନ୍ଦନ୍ତି ନାହିଁ, କାରଣ ମୁଁ କେବେ ତାଙ୍କ ଆଖିରେ ଲୁହ ଦେଖିନଥିଲି। କିନ୍ତୁ ବଡ଼ ହେବା ପରେ ବୁଝିଲି ବାପା କାନ୍ଦନ୍ତି, କେବଳ ତାଙ୍କ ଲୁହ ଆଖିରୁ ନୁହେଁ, ତାଙ୍କ ଅଧୁରା ସ୍ୱପ୍ନରୁ ଝରେ, ତାଙ୍କ ଭଙ୍ଗା ଇଚ୍ଛାରୁ ଝରେ, ତାଙ୍କ ନିରବ ତ୍ୟାଗରୁ ଝରେ। ମୁଁ ଯେତେବେଳେ ନୂଆ ପୋଷାକ ପିନ୍ଧି ଖୁସି ହେଉଥିଲି, ସେତେବେଳେ ବାପା ନିଜ ପୁରୁଣା ସାର୍ଟକୁ ଆଉ ଗୋଟିଏ ବର୍ଷ ପାଇଁ ସଜାଇ ରଖୁଥିଲେ। ମୁଁ ଯେତେବେଳେ ସ୍ୱପ୍ନ ଦେଖୁଥିଲି, ସେତେବେଳେ ବାପା ସେ ସ୍ୱପ୍ନର ମୂଲ୍ୟ ଦେଉଥିଲେ। ନିଜ ଜୀବନକୁ ଟିକେ ଟିକେ ଖର୍ଚ୍ଚ କରି ମୋ ଭବିଷ୍ୟତକୁ ଗଢ଼ୁଥିଲେ। ଆଉ ଆଜି ଆଇନା ଆଗରେ ଠିଆ ହୋଇ ଦେଖୁଛି, ମୋ ମୁହଁରେ ଧୀରେ ଧୀରେ ମୋ ବାପାଙ୍କ ଛାପ ଦେଖାଯାଉଛି। ସେତେବେଳେ ବୁଝୁଛି, ହୀର କୌଣସି ସିନେମାରେ ନଥିଲେ, ହୀର ତ ଘରେ ଥିଲେ। ସାରା ଜୀବନ ନିଜ କାହାଣୀର ଖଳନାୟକ ହୋଇ ମୋ କାହାଣୀର ନାୟକ ହୋଇ ରହିଗଲେ।